ମାନେ ତମେ କଣ କରିବ? ଭେରି ଏତେ ବଡ଼ ପିଲାଟେ ହେଲାଣି ପଛରେ ବୁଝି ପାରୁନ। ମୁଁ ଭାବୁଥିଲି ସମାଜର ଆଦମୀ କି ଇଶାରା କା ମୁଁ ତ ଏମିତି ସୁଯୋଗ ଅନେକ ଦିନ ଅପେକ୍ଷା କରିଛି। ଅନେକ ଥର ଆଖିରେ ଇଶାରା କରିଛି। ମୁଁ ମନକୁ ତ ତମକୁ ଖୋଲି କହିଦେବା ପାଇଁ ଚେଷ୍ଟା କରିଛି, ହେଲେ ତମେ ଜମା ଶୁଣିନ। ଆଫେଡ କରି ଚାଲି ଯାଇଛ। ତମେ ଏତେ ଛୋଟ, ଏତେ ମିନ୍, ଏତେ କୁଚିତ ତମ ଚିନ୍ତାଧାରା, ତମ ବିବେକ ତମକୁ ଟିକେ ବାଧା ଦେଲାନି। ଶେଷରେ ଭାଇ ଥାଉ ଥାଉ ତମେ ପୁରା ପୁରୁଷ ସହିତ ସନିତ ବସ। ଆରେ ତମ ମନ କଥା ବୁଝିଦବ, ଏଥିରେ ଅସୁବିଧା ରହିଲା କୋଉଠି କହିଲ? ବୁଝି ସାରିଛି, ଆଉ ତର୍ଜମା କରି ଦେଖୁଛି। କୋଉ ଆଦିମ କାଳରୁ ପବିତ୍ର ସମ୍ପର୍କରେ ଯଦି ସତ, ତେବେ ଭାଉଜ ଗୋଟିଏ ପବିତ୍ର ସମ୍ପର୍କରେ ଏ କଳଙ୍କ ଦାଗ ଲାଗୁଛି କାହିଁକି? ଭାଉଜ, ଏ ସୂର୍ଯ୍ୟ ମରିଯିବା ପଛେ ହେଲେ ଗୋଟେ ପବିତ୍ର ସମ୍ପର୍କରେ କଳଙ୍କର ଦାଗ ଲାଗିବାକୁ ଦବନି। ତମେ କହିଲ ସୂର୍ଯ୍ୟ, ତମେ କୁହ। ଏମିତି ବିରିୟ ନିଆରେ ଜଳି ଜଳି ମୁଁ କେତେ ଦିନ ଛଟପଟ ହେଇ ବଞ୍ଚିବି? ତମକୁ ଟିକେ ଲାଜ ଲାଗୁନି ଏମିତି କଥା କହିବାକୁ? ଗୋଟେ ନାରୀ ପାଖ ଲଜ୍ଜା ସର୍ବ ସେତେବେଳେ ଯେତେବେଳେ ତା ଦେହର କାମନାର ଭୋକ ବଢି ବଢି ତମ ଭାଇଙ୍କ ବ୍ୟବହାର ପାପ ଦେଖିବା ତମେ କିଛି ବୁଝି ପାରୁନ। ମାନେ ତମେ କଣ କରିବାକୁ ଚାହୁଁ? ଭାଇ ଜଣେ ନପୁଂସକ, ସଂସାର କରିବା ଯୋଗ୍ୟତା କଣ ପାଖରେ ନାହିଁ? ମୋ ଭାଇକୁ ମୁଁ ଠିକ୍ ଚିହ୍ନିଛି। ଘରେ ଗୋଟେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ସେ ଅନ୍ୟ ସ୍ତ୍ରୀ ପ୍ରତି କେବେ ଆସକ୍ତି ହେବେ ନାହିଁ। ଆରେ ଡୋଣ୍ଟ ମାଇଣ୍ଡ, ତମେ ମୋ ମନ କଥା ବୁଝିଦବ। ଏଠି କେହି ନାହାନ୍ତି, ତମେ ଆଉ ମୁଁ। ଏଥିରେ ଅସୁବିଧା ରହିଲା କୋଉଠି କହିଲ? ଆରେ ଆସ ନା। ମୋ କାମନାର ନିଆଁ ହୁ ହୋଇ ଜଳୁଛି। ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ଆସ ନା। ଆରେ ମତେ ବାନ୍ଧି ଦିଅ ନା। ଆରେ ଆସ। ବହୁତ ହେଇଗଲା, ଚାଲିଯାଅ ମୋ ଆଖି ସାମ୍ନାରୁ, ନଚେତ୍ ତୁମର ଅସଲିୟତ ମୁଁ ଭାଇକୁ କହିବା ପାଇଁ ବାଧ୍ୟ ହେବି। ସୂର୍ଯ୍ୟ, ଆରେ ଆସ ନା। ଆରେ ମୋ କାମନାର ନିଆଁ ହୁ ହୋଇ ଜଳୁଛି। ଆରେ ଆସ, ଆଉ ଡେରି କରନି। ତ ବଳିଷ୍ଠ ବାହୁବଳରେ ମତେ ବାନ୍ଧି ଦିଅ ନା। ଆରେ ମୋ ସେକ୍ସି ଜବାନି ଦେଖି ତମର କଣ କିଛି ହଉନି? ଆରେ ଆସ, ଆରେ ମତେ ଥରେ ଭିଡ଼ି ଧର। ଆରେ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ମୁଁ ଜଣେ ବିବାହିତ, ମୋ ସ୍ତ୍ରୀ ଯଦି ଏକଥା ଜାଣେ ତାହେଲେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ପାଚେରୀ ଉଠିଯିବ। ଆଉ ଭାଇ ଯଦି ଏକଥା ଜାଣନ୍ତି ତାହେଲେ ରାମ ଲକ୍ଷ୍ମଣଙ୍କର ସମ୍ପର୍କ କଳୁଷିତ ହୋଇଯିବ। ଆଉ ଏ ସମାଜର ଇତିହାସ ପରିବର୍ତ୍ତନ ହୋଇଯିବ। ତମ ବଡ ଭାଇ ଆଉ ଶ୍ରଦ୍ଧା ସହିତ ପାପ ସମ୍ପର୍କ ଅଛି। ଆରେ ମାର ନା, ମାର। ଅଟକି ଗଲ କାହିଁକି? ସେ ଅଧିକାରଟା ତ ମୁଁ ତମକୁ ଦେଇଛି, ହେଲେ କଥାଟା ଯେତେବେଳେ ଚାଲିବ ଆକାଶଟା ତମ ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ତମ ପାଦ ତଳେ ମାଟିଟା ଖସିଯିବ।
भाउज मु एहार तर्जमा निश्चय करिबी जदि तम कथा सत होइताए ताहाले ए घर सूर्यर नियरे समस्त जली पड़ी पाउछ होइले पाउछ अरे ମୁଁ ତ ଠିକ ଏଇଆ ଚାହୁଁଥିଲି ଏ ଘର ମଧୁର ସମ୍ପର୍କରେ ନିଆଁ ଲାଗି ଯାଉ ନିଆଁ ଆଉ ସେଇ ନିଆଁରେ ସବୁ ଜଳି ପଡ଼ି ଛାରଖାର ହେଇଯାଉ। ବେଲାଳ ସେନ ଯୁଦ୍ଧ ଆରମ୍ଭରୁ ସବୁ ଦେଖୁଛି ଆଉ ସମୟ ଆସିଲେ ତାର ସବୁ ପ୍ରମାଣ ଦେଇଦେବି। ବେଲାର ହେଲେ ତମେ ବି କାଇଁ ଆସିଛ ଓ ଡରିଗଲ ବୋଧେ? ଆରେ ହଠାତ୍ ତମ ପାଖକୁ ପହଞ୍ଚିଗଲି ଫୋନ ନ କରି। ଆରେ କଣ କରିବି, ପ୍ରମାଣ ଖୋଜିବାରେ ମୁଁ ଏତେ ବ୍ୟସ୍ତ ରହୁଛି ଯେ ତମ ପାଖକୁ ଟିକେ ଫୋନ କରିପାରୁନି। ଆଉ ସତ କଥାଟା ହେଲା କଣ? କଣ ପକେଟ ଖାଲି ହେଇଗଲା। ମାନେ ପକେଟ ଖାଲି ହେଇଗଲା। ପକେଟଟା ଗରମ କରିଦିଅ ଆଉ ମୁଁ ଏଠୁ ଚାଲିଯିବି। ଏଠିକି ଆସି କିଛି ତ ଭଲ କଲନି, ଚୁପଚାପ ଏଠୁ ଚାଲିଯା କହୁଛି। ଆରେ ଗୌରୀ ଯଦି କେଦାରୀକୁ କହେ ତମେ ଠାରୁ ଚାଲିଯାଅ, କେଦାର ତାକୁ କି ଉତ୍ତର ଦେବ? ଆରେ ଲେଲା ଯଦି ମଜନୁକୁ କହେ ତମେ ଏଠାରୁ ଚାଲିଯାଅ, ମଜନୁ ତାକୁ କଣ କହି ବୁଝେଇବ? ଆରେ ରାଧା ଯଦି ଶ୍ରୀକୃଷ୍ଣକୁ କହେ ଯମୁନା କୂଳରୁ ଫେରି ଯାଅ, ବିଚରା ଅସନ୍ତୁଷ୍ଟ ହବନି। ସେ ବାଚ୍ଚା କଥା ବନ୍ଦ କରି ଚୁପଚାପ ଏଠୁ ଚାଲିଯା କହୁଛି। ଆରେ ମୁଁ ଏଠାରୁ ଚାଲିଯିବ ଆସିଲେ ଟଙ୍କା ନେବି ତୁ ଯିବି। ଚୁପଚାପ ଏଠୁ ଚାଲିଯା, ଟଙ୍କାଟେ ବି ଦେଇପାରିବିନି। ଯଦି ଟଙ୍କା ନ ଦିଅ ତାହେଲେ ତମ ମୋ ଭିତରେ ଥିବା ସମ୍ପର୍କ ନେବ ମୁଁ ସାରା ଦୁନିଆକୁ ଜଣେଇଦେବି ଆଉ ତମ ସ୍ୱାମୀକୁ ଟଙ୍କା ଦେବି ମୁଁ ତତେ ଟଙ୍କା ଦେବି, କଥା ତତେ ଟଙ୍କା ଦେବି। ଶୁଣ ଘରେ ତ କଥା ଟଙ୍କା ନାହିଁ, ଗୋଟେ କାମ କର ମୋ ସାଙ୍ଗରେ ମାର୍କେଟ ତତେ ଏଟିଏମ୍ ରୁ ପଇସା ଉଠେଇ ଦେଇଦେବି। ହେଲେ ଗୋଟେ କଥା ମନେ ରଖ, ତୁ ତୋ ରାସ୍ତାରେ ଯିବୁ ମୁଁ ମୋ ରାସ୍ତାରେ ଯିବି। ସୁବିଧା ଦେଖି ମୁଁ ତତେ ଟଙ୍କାଟା ଦେଇଦେବି। ଆମ ଦି ଜଣ ଦେବି ଏକାଠି କେହି ନ ଦେଖେବି, କଥା ଯେମିତି ମନେ ରୁହେ। ମନେ ରହିଲା। ଚାଲ ଆରେ ଚାଲ। আরে এ সূর্য ଆସିଗଲେ ମୁଣ୍ଡ ବିଧାର କାରଣ, ଏଠି ରହିଲେ ମଣିଷ ଟେନସନ ହେଇଯିବ। ଚାଲିଯିବାଟା শুনো সূর্য ମୋ ପାଇଁ ମେଡିସିନ ଆଣିଥିଲା, କୋଉଠି ରଖିଛି ତମେ ଜାଣିଛ? ସେ କଥାଟା ମତେ କାହିଁକି ପଚାରୁଛ? ଯାହାକୁ ମା ମା ବୋଲି ଡାକି ମୁଣ୍ଡରେ ବସେଇଛ ଯାଉନା ତାକୁ ପଚାରିବ। ହେ ଭଗବାନ, ଏମିତିକା ସ୍ତ୍ରୀ କାହାକୁ ନ ଦିଅ ପ୍ରଭୁ। କୋଉ ଜନ୍ମରେ ମୁଁ କି ପାପ କରିଥିଲି? ସତରେ କଣ ମୁଁ ଗୋଟିଏ ପାପୀ? ଭୁଲ କହିଲେ ଆପଣ ସ୍ୱୟଂ ଭଗବାନ। ଆରେ ଏ ମା, ତୋର କିଛି କଣ ଅସୁବିଧା ହେଇଛି କି ରେ? ହଠାତ୍ ତୁ ମୋ ରୁମରେ? ଘରେ ଭଗବାନ ଥାଉ ଥାଉ ଭକ୍ତର କଣ କେବେ ଅସୁବିଧା ହେଇପାରିବ ବଡ ଭାଇ? ସେ କଥା ଛାଡ଼ନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ମେଡିସିନ ନେଇ ଆସିଛି, ଆସନ୍ତୁ ଖାଇଲେ। ଆରେ ଏ ମା, ମୋ ନିଜ ସ୍ତ୍ରୀ ଥାଇ ମଧ୍ୟ
ମୁଁ ମରିଛି କି ବଞ୍ଚିଛି ସିଏ ତ ଏ କଥା ଜାଣିନି। ହେଲେ ତୁ ପର ଝିଅଟେ ହୋଇ ମୋର କାହିଁକି ଏତେ ସେବା କରୁଛୁ ରେ ମା? ମୁଁ ସେବା କରୁନି ବଡ଼ ଭାଇ, ମୋର ଭଗବାନଙ୍କର ପୂଜା କରୁଛି। ଛାଡ଼ନ୍ତୁ ସେ କଥା, ଆପଣ ଚାଲନ୍ତୁ ଖାଇନେବେ, ତା ନହେଲେ ଦେହ ଅସୁସ୍ଥ ହେଇ ପଡ଼ିବ। ହେ ମା, ତୋ ପାଟିରୁ ସେ କଥା ଶୁଣିଲା ପରେ କଣ ଯେ କହି କହି ତୋତେ ଆଶୀର୍ବାଦ ଦେବି ମୁଁ ଭାବି ପାରୁନି। ହେଲେ ଏମିତି ମୁଁ ପିଲାଦିନେ ଅଜଟ ହେଲେ ମୋ ମା ମୋତେ ଅଳି କରି ଖୁଆଇ ଦଉଥିଲା। ହେଲେ ଆଜି ଯଦି ମୁଁ ନ ଖାଏ ସିଏ ଜନ୍ମ ବାବକୁ ଦେଖାଇ ଖୁଆଇ ଦଉଥିଲା। ଆରେ ମା, ଆଜି ତୁ ମୋତେ ମୋ ମା କଥା ମନେ ପକାଇ ଦେଲୁ। ଯେମିତି ମୋତେ ଲାଗୁଛି ତମ ରୂପରେ ମୋ ମା ମୋ ପାଖକୁ ଫେରି ଛି, କାନ୍ଦନ୍ତୁନି, ଆପଣଙ୍କ ଦେହ ପରା ଅସୁସ୍ଥ ଅଛି। ହଉ ହେଲା, ଆଜିଠାରୁ ମୁଁ ଆପଣଙ୍କର ମା। ସତରେ ମା? ହଁ, ଆଉ ଆପଣ ହଉଛନ୍ତି ମୋ ବୁଢ଼ା ପୁଅ। ଏଥର ଖୁସି ତ? ଖୁସିରେ ମା, ଖୁସି। वाह वाह वाह, what a romantic scene. ଶେଷରେ ମତେ ଛାଡି ଭାଇଙ୍କ ସାଙ୍ଗରେ ପ୍ରେମାଳାପ କରୁଛ? ସୂର୍ଯ୍ୟ, ନିଜ ପାଟିକୁ ଲଗାମ କିଏ କହୁଛି? ହଁ, ତମେ ଏମିତି ଗୋଟେ ସନ୍ଦେହ ମଣିଷ ବୋଲି ମୁଁ ଜାଣି ନଥିଲି। ଆଉ ଆଜି କଥା ଜାଣି ସାରିବା ପରେ ମତେ ତମ ଉପରକୁ ଘୃଣା ଆସୁଛି। ଆରେ ଲାଗିବ ତ ନିଶ୍ଚୟ, କାହିଁକି ନା ତମେ ଏବେ ପ୍ରେମ ରାଇଜରେ ଘୁରି ବୁଲୁଛ ନା, ତେଣୁ ଭଲ କଥା ଗୁଡ଼ିକ ତୁମକୁ ନିଶ୍ଚୟ ଖରାପ ଲାଗିବ। ବନ୍ଦ କର ସୂର୍ଯ୍ୟ, ଏ ପାପ କଥା ଗୁଡାକ ତୁ ଆଉ ପାଟିରେ ଧର ନାହିଁ। ନଚେତ ଏ ପୃଥିବୀଟା ବିଫଳ ହୋଇଯିବ, ଏ ଆକାଶଟା ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ଚନ୍ଦ୍ର ସୂର୍ଯ୍ୟର ଆତଯାତ ବନ୍ଦ ହୋଇଯିବ। ଆରେ ଏ ସୂର୍ଯ୍ୟ, ଶେଷରେ ତୁ ଭାଇଟା ଉପରେ ଏତେ ବଡ଼ ଦଣ୍ଡ ଲଦିଦେଲୁ। ତମରି ପାଇଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କରେ ପାଚେରୀ ଉଠିଗଲା। କେବଳ ତମରି ପାଇଁ ଅଶାନ୍ତିର ଝଡ଼ ସୃଷ୍ଟି ହେଲା। ଶୁଣ ଶ୍ରଦ୍ଧା, ତମେ ନାରୀ ହୋଇ ଯଦି ପୁରୁଷକୁ ପ୍ରତ୍ୟାଖ୍ୟାନ କରି ଆଉ କାହାକୁ ସମର୍ପି ଦେଇପାର, ତାହେଲେ ମୁଁ ମଧ୍ୟ ଭୁଲ ବାଟରେ ପାଦ ଥାପିବା ପାଇଁ ବାଧ୍ୟ ହେବି। ଆଉ ଦରକାର ପଡ଼ିଲେ ଭାଉଜର ସଜ୍ଜରେ ରାତି ବିତାଇବି। ଏତିକି କଥାରେ ବାଧିଗଲା ନା? ହେଲେ ମୋ ସ୍ତ୍ରୀ ସହିତ ପ୍ରେମାଳାପ କଲା ବେଳେ ମତେ କେମିତି ଲାଗୁଥିବ? ତମେ ମୋ ଉପରକୁ ହାତ ଉଠେଇଦେଲ? ଲଗେଇ ଦେଲ ନା ନିଅ? ହେଲେ ଏଇ ନିଆଁରେ ତମେ ଦିନେ ଜଳି ପଡ଼ି ପାଉଁଶ ହୋଇଯିବ। ଜଳି ପଡ଼ି ପାଉଁଶ ହୋଇଯିବ। ପାତାଳି ହୋଇଯାଏ, ଆକାଶ ତୋ ମୁଣ୍ଡ ଉପରେ ମୁଁ ଯେପରି ମରିଯାଏ। ନାରୀ
योगिनी महाभारत द्रौपदी तांको रूप बଳରେ 5 ଜଣ ସ୍ୱାମୀକି ବାନ୍ଧି ରଖିଥିଲେ ମହିଷାମର୍ଦିନୀ ବା ଦୁର୍ଗା ତାଙ୍କ ମୋହିନୀ ଶକ୍ତି ବଳରେ ଶମ୍ଭୁ ନିଶମ୍ଭଳି ମହିଷାସୁର ବି ଟଳି ପଡ଼ିଛି ଟିକିଏ ଛଳନା ଟିକିଏ ମିଠା କଥାରେ ଷଣ୍ଢ ପୁରୁଷଟା ବି ଏଠି ମେଣ୍ଢା ବାଲଟି ଯାଏ ତ ବରବାଦର ବେଳ ଆସିଗଲା ଲୋ ଶ୍ରଦ୍ଧା ନା ତୁ ହସି ପାରିବୁ ନା କାନ୍ଦି ପାରିବୁ ବର୍ଣ୍ଣାଳୀ ରଙ୍ଗୀନ ଦୁନିଆର ମୁଁ ରଙ୍ଗ କରୁଛି ମୋ ଆଖିରେ ବିଷ ମୋ ଓଠରେ ବିଷ ମୋ କଥାରେ ବିଷ ମୋ ସାରା ଶରୀରରେ ବିଷ ମୋ ସାଙ୍ଗରେ ଯିଏ ଲାଗିବ ସେଇ ବିଷର ଜଳରେ ଜଳି ପଡ଼ି ପାଉଁଶ ହବ ତୁମେ ନାରୀ ନୁହ ବର୍ଣ୍ଣାଳୀ ନାରୀ ଜାତିରେ ଗୋଟିଏ କଳଙ୍କ ତୁମ କଳଙ୍କିର ଅଧ୍ୟାୟ ଯେବେ ଶେଷ ହବ ସେବେଠାରୁ ଆରମ୍ଭ ହେବ ଗୋଟେ